ନମସ୍କାର ବନ୍ଧୁଗଣ, ମୁଁ ପ୍ରୀତମ ଆପଣମାନଙ୍କୁ ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଲା 31 ଜୁଲାଇ, ସୋମବାର। ଚାଲନ୍ତୁ ଜାଣିନେବା ଆଜିର କିଛି ଟପ୍ ନ୍ୟୁଜ୍। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିବ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। କୃଷକମାନଙ୍କ ପାଇଁ ଆସିଲା ଖୁସି ଖବର। ଫସଲ ବୀମା ଯୋଜନା ଅଧୀନରେ କୃଷକମାନେ ସେମାନଙ୍କର ନାମ ବୀମା ପୋର୍ଟାଲରେ ପଞ୍ଜୀକରଣ କରିବାର ସମୟସୀମା ବୃଦ୍ଧି। ଆସନ୍ତା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ ଚାଷୀ। ଏ ନେଇ କୃଷି ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲା କୃଷି ମନ୍ତ୍ରଣାଳୟ। ପୂର୍ବରୁ ଜୁଲାଇ 31 ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ଏ ବର୍ଷ ମୌସୁମୀ ବିଳମ୍ବିତ ହୋଇଥିବାରୁ ଓ ବୀମା ପୋର୍ଟାଲରେ ବିଭିନ୍ନ କାରଣରୁ ପଞ୍ଜୀକରଣ ବିଳମ୍ବିତ ହୋଇଥିବାରୁ ସମୟସୀମା 5 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି କରାଯିବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। 2 ହେକ୍ଟର ଜମି ଥିବା ଚାଷୀଙ୍କ ବୀମା ରାଶି ରାଜ୍ୟ ସରକାର ବହନ କରୁଛନ୍ତି। ଧାନ ପାଇଁ ଗ୍ରାମ ପଞ୍ଚାୟତ ଓ ବିଜ୍ଞାପିତ ଅଞ୍ଚଳ ବା ମ୍ୟୁନିସିପାଲିଟିରେ ଏବଂ ଅଣଧାନ ପାଇଁ ବ୍ଲକ ସ୍ତରରେ କୃଷକମାନଙ୍କର ନାମ ପଞ୍ଜୀକୃତ ହେଉଛି। ପୂର୍ବରୁ ଋଣ ନେଇଥିବା କୃଷକମାନେ ସମ୍ପୃକ୍ତ ବ୍ୟାଙ୍କ ଶାଖା ବା ପ୍ରାଥମିକ କୃଷି ସମବାୟ ସମିତିର ପଞ୍ଜୀକରଣ କରିପାରିବେ। ଋଣ ନେଇଥିବା ଚାଷୀମାନେ ବ୍ୟାଙ୍କ ଶାଖା, ଜନସେବା କେନ୍ଦ୍ର, ବୀମା କମ୍ପାନୀ ମଧ୍ୟସ୍ଥି ସଂସ୍ଥା, ବୀମା କମ୍ପାନୀଗୁଡ଼ିକରେ କାର୍ଯ୍ୟକ୍ରମ କାର୍ଯ୍ୟାଳୟ କିମ୍ବା ବୀମା ଆପ୍ଲିକେସନ୍ ବ୍ୟବହାର କରି ନାମ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଅପଡ଼େଟ୍ଟି ହେଲା, ଟମାଟୋ ପରେ ବଢ଼ିଲା ଏବେ ହରଡ଼ ଡାଲି। 20 ଦିନରେ ବଢ଼ିଲା 40 ଟଙ୍କା। ସୂଚନା ଅନୁଯାୟୀ, ଟମାଟୋ ଦର ଏବେ ବି କିଲୋଗ୍ରାମ ପିଛା 100 ଟଙ୍କା ଉପରେ ରହିଛି। ଖୁଚୁରାରେ ଟମାଟୋ ଦର କିଲୋଗ୍ରାମ ପିଛା 150 ଟଙ୍କାରୁ ଅଧିକ ଦାମରେ ଥିବାବେଳେ ଏବେ ଖାଉଟିଙ୍କ ପାଇଁ ଆଉ ଏକ ବୋଝ ଆସିବାକୁ ଯାଉଛି। ବାସ୍ତବରେ ପରିବା ଦରକୁ ନେଇ ଏବେ ବି ଖାଉଟି ଚିନ୍ତାରେ ଥିବାବେଳେ ଘରେ ନିତ୍ୟ ବ୍ୟବହାର୍ଯ୍ୟ ହରଡ଼ ଡାଲିର ଦର ମଧ୍ୟ ବଢ଼ିଛି। ବାସ୍ତବରେ ବଜାରରେ ଏବେ ହରଡ଼ ଡାଲିର କିଲୋଗ୍ରାମ ପିଛା 140 ଟଙ୍କାରୁ 170 ଟଙ୍କା ଦାମରେ ବିକ୍ରି ହେଉଛି। ସେହିପରି ବୁଟ ଡାଲି କିଲୋଗ୍ରାମ ପିଛା 100ରୁ 110 ଟଙ୍କା ଓ ମୁଗ ଡାଲି 110ରୁ 115 ଟଙ୍କା ମଧ୍ୟରେ ବିକ୍ରି ହେଉଛି। 20 ଦିନ ପୂର୍ବରୁ ହରଡ଼ ଡାଲି କିଲୋଗ୍ରାମ ପିଛା 105 ଟଙ୍କାରୁ 120 ଟଙ୍କା ମଧ୍ୟରେ ଥିଲା। ଏଭଳି ଭାବେ ମାତ୍ର 20 ଦିନରେ ହରଡ଼ ଡାଲି କିଲୋଗ୍ରାମ ପିଛା 40 ଟଙ୍କା ବଢ଼ିଛି। ତେବେ ହରଡ଼ ଡାଲି ବୃଦ୍ଧିକୁ ନେଇ ଏବେ ବ୍ୟବସାୟୀ ସଂଘର କହିବା କଥା ଯେ, କମ୍ ଉତ୍ପାଦନ ସାଙ୍ଗକୁ କର୍ପୋରେଟ ଜଗତର ପ୍ରବେଶ ଦର ବୃଦ୍ଧିର କାରଣ ପାଲଟିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ଆସିବ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ।